नमस्कार सारा ओडिशा को स्वागत करुछि मी इतिस्मृति वर्तमान जिबा संपूर्ण खबर को सचिवालय रे कालिया योजना रो लोकार्पण करिछंती मुख्यमंत्री ए योजना रे 30 लाख रु अधिक क्षुद्र एवं नाममात्र चासी उपकृत हेबे भाग चासी को मध्य ए योजना रे मिलिबो फायदा ए योजना बाबत रे राज्य सरकार खर्च करिवे 1733 कोटी टंका कालिया योजनार लोगो वेबसाइट एवं हेल्पलाइन जारी होछि कालिया योजनार वेबसाइट www.kalia.co.in एथिसो हेल्पलाइन नंबर मध्य जारी होछि 1800572112 जारी होछि सेपरि कालिया योजना विषय रे जानिबा पई फोन नंबर जारी होछि ए फोन नंबर टी हैला 08061174222 योजना रे प्रति ऋतु रे 30,600 को मिलिबो 5000 टंका रा सहायता यहा सह 1,000,000 भूमिहीन चासी को 3 वर्ष पई परिवार पिछा 12,500 टंका मिलिबो चासी को भुआ बुलाइबा को प्रयास करूछि बिजेडी कांग्रेस भी करिछि कड़ा समालोचना जवाब रे बिजेडी कहिछि चासी कुल को 4 वर्ष हेला प्रतारणा करि आसीछि केंद्र रो बीजेपी सरकार तक चासी को कथा नाम मात्र एवं क्षुद्र चासी को पई ए मने पड़िबा ए अत्यंत हास्यास्पद एवं ये जो भली भाव रे गां रे टुआ टुई बाघ मामूर गप ये से जना पड़ी भयभीत अवस्था रहीगले तेणु से गोटे राजनैतिक दल सरकार अच्छा तेणु डैमेज कंट्रोल करवा उचित से करुंच भारतीय जनता पार्टी गत 4.5 वर्ष है जो प्रकार भाव में प्रतारणा कर चाषी कूल को एवं चाषी मानू तार उत्तर तो निश्चय आगामी दिन मानक चाषी मैंने देवे किंतु जो प्रकार भाव में राज्य सरकार द्वारा कालिया योजना को कार्यकारी करनाग्रेसन रही देखिकी भारतीय जनता पार्टी भयभीत हो जाती विश्वर प्रथम देश भाव न्यूजीलैंड रे पाद थापिला नुआ वर्ष 2019 ऑकलैंड रे काउंटडाउन सह जोरदार सेलिब्रेशन आरंभ होई छी आतस साजी रे रंगीन होई उठी छी न्यूजीलैंड रा विभिन्न शहर ऑकलैंड रे आयोजित सेलिब्रेशन देखिबा पई लक्षाधिक लोकंकर भिड़ जमी थिला 2019 को समस्ते स्वागत करिछंती सेहिपरि सिडनी रे भी न्यूयॉर्क को सेलिब्रेशन करिछंती लोके आपण देखिपे न्यूजीलैंड रे किभली भाव सेलिब्रेशन विभिन्न प्रकार आतशबाजी रे न्यूयॉर्क को सेलिब्रेशन कर 2019 को स्वागत करिछंती न्यूजीलैंड बासिंदा अन्यपटे ऑस्ट्रेलिया सिडनी रे मध्य से 2019 को स्वागत करिछंती साजसज्जा जीरो आवर सेलिब्रेशन को अपेक्षा नाच गीत मिलीब सुस्वादु खाद्यर पसरा होटेल स्वस्ति प्रीमियम चाणक्य हॉल एवं प्लाजा क्लब रे रही दुईटी कार्यक्रम
ସିଙ୍ଗର ଅର୍ପିତା ଚୌଧୁରୀଙ୍କ ସହ ଡିଜେ ନାଇଟ୍ରେ ଝୁମିବେ ଦର୍ଶକ, ପୁଣି ଅନ୍ଲିମିଟେଡ୍ ଫୁଡ୍ ଆଉ ଡ୍ରିଙ୍କ୍ସ। କପଲ ଏଣ୍ଟ୍ରି ଫି ରହିଛି 6,200 ଟଙ୍କା। ଏଥିସହ ବିଭିନ୍ନ ପ୍ରକାର ଲକି ଡ୍ର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଠିକ 12 ବେଳେ କେକ୍ କାଟି 0 ଆୱାର୍ ସେଲିବ୍ରେସନ୍ କରାଯିବ। ସେହିପରି ଏଚ୍ଏଚ୍ଆଇରେ ଧୁମ୍ ମଚାଇବେ ରଷିଆନ୍ ଡ୍ୟାନ୍ସର ବଲିଉଡ୍ ସିଙ୍ଗର ସ୍ମିତା ନନ୍ଦୀ ଡିଜେ। କୋଲକାତା ଡ୍ରଗ୍ ବ୍ୟାଣ୍ଡ ସହ ମୁଖ୍ୟ ଆକର୍ଷଣ ରହିବ ରଷିଆନ୍ ଡ୍ୟାନ୍ସର। ମହିଳାଙ୍କ ପାଇଁ ରହିବ ସ୍ୱତନ୍ତ୍ର ବାର୍। ସିଙ୍ଗଲ ଏଣ୍ଟ୍ରି ଫି 3,999 ଥିବାବେଳେ କପଲଙ୍କ ପାଇଁ ରହିଛି 6,499 ଟଙ୍କା। ଫାୟାର କ୍ରାକର ସହ 0 ଆୱାର୍ ସେଲିବ୍ରେସନ୍ କରାଯିବ। ସେହିପରି ହୋଟେଲ ମ୍ୟାରିଅନ୍ରେ ବଲିଉଡ୍ ଏବଂ ଓଲିଉଡ୍ କଳାକାରଙ୍କ ନାଚ ଗୀତରେ ଜମିବ ମାହୋଲ। ରାଜା କ୍ଲବରେ ଯେଉଁଟା ହେଉଛି ସେଇଟା ହେଲା ସ୍କାଏ ଲିମିଟ୍ ଇଭେଣ୍ଟଟା ହେଉଛି, ଆଉ ହେଲା ଯେଉଁଟା ଚାଣକ୍ୟ ରହୁଛି ସେଇଟା ସିମର୍ସ ଇଭେଣ୍ଟଟା ହେଉଛି। ଯେଉଁଟା ସିମର୍ସ ଇଭେଣ୍ଟଟା ହେଉଛି ତାହିଁରେ ହେଲା ବହୁତ ସାରା ଏଣ୍ଟରଟେନମେଣ୍ଟ ଅଛି, ଆଉ ଯେହେତୁ କି ବହୁତ ବିଭିନ୍ନ ପ୍ରକାର ଇଣ୍ଟରନ୍ୟାସନାଲ କ୍ୟୁଜିନ୍ର ଖାନା ଥିବ, ଲାଇଭ୍ କାଉଣ୍ଟର ବି ଥିବ। ଇୟର୍ ଇଜ୍ ଲିଟିଲ୍ ଡିଫରେଣ୍ଟ। ଏଇ ବର୍ଷ ଆମେ ଅନ୍ଲିମିଟେଡ୍ ଡ୍ରିଙ୍କ୍ସ ଆଉ ଫୁଡ୍ ରଖିଛୁ। ଫୁଡ୍ ୱାଜ୍ ଅଲୱେଜ୍ ଅନ୍ଲିମିଟେଡ୍, ବଟ୍ ଦିସ୍ ଟାଇମ୍ ଡ୍ରିଙ୍କ୍ସ ଇଜ୍ ଅନ୍ଲିମିଟେଡ୍। ତାପରେ ଆମର ସେପରେଟ୍ ବାର୍ ରହିବ ଲେଡ଼ିଜ୍ମାନଙ୍କ ପାଇଁ ଖାଲି, ଆଉ ତାକି ସେମାନେ ଭିଡ଼ ଭାଡ଼ରେ ତାଙ୍କୁ ତକଲିଫ ନ ହଉ। ଆଉ ତାପରେ ଆମର ରଷିଆନ୍ ଡ୍ୟାନ୍ସର ଆସୁଛନ୍ତି, ବଲିଉଡ୍ ସିଙ୍ଗର ଆସୁଛନ୍ତି। ସ୍ପେଶାଲିଟି ସବୁ ବର୍ଷ ପରି ଫ୍ୟାମିଲି ଉପରେ ଆମର ସ୍ପେଶାଲ ଫୋକସ୍। ଆମର ଏଥର ଓଡ଼ିଶାର କଳାକାରମାନଙ୍କର ଉପରେ ବହୁତ ଇଏ, ମେକ୍ ଇନ୍ ଓଡ଼ିଶା ଟାଇପ୍ କରିଛୁ। ସବୁ ଓଡ଼ିଶାର ବେଷ୍ଟ ଆର୍ଟିଷ୍ଟଗୁଡ଼ିକ ଗୋଟେ ପ୍ଲାଟଫର୍ମରେ ଅଛନ୍ତି। ଆମର ଅଲିଉଡ଼ରୁ ଅଙ୍କିତା ଦାସ ପରଫର୍ମ କରିବେ, ଆଉ ଆମର ଟ୍ରିଓ ମ୍ୟୁଜିକ୍ ଗ୍ରୁପ୍ ଅଛି ସେମାନେ କରୁଛନ୍ତି, ଡ୍ୟାନ୍ସ ଗ୍ରୁପ୍ ଆରିଏନ୍ କ୍ରିଏଟିଭ୍, ଆଉ ଡିଜେ ରାକେଶ ସମସ୍ତେ ଅଛନ୍ତି, ତ ଭଲ। କ୍ୟାମେରା ଅନ୍ଦର ଚଲା ଗେ ଦେଖୁ ଜିଓ ଜିଓ ବେଲିଟା କାଢ କି ଆଦେ ପଛ ଭାଲ ଭାଇ ତେଲ ପଛ ଚଲ କା ଜିନ ଆହାର ଯୋଜନାର ରାତ୍ରି ଭୋଜନ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିଦିନ ରାତି 7-9 ମଧ୍ୟରେ 15,000 ଲୋକଙ୍କୁ 56 ପ୍ରମୁଖ ଚିକିତ୍ସାଳୟ ପରିସରରେ ଥିବା ଆହାର କେନ୍ଦ୍ରରେ 5 ଟଙ୍କିଆ ଖାଦ୍ୟର ସୁବିଧା ମିଳିବ। ଏନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହାର ଯୋଜନାର ଶୁଭାରମ୍ଭ କରିଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ କ୍ୟାପିଟାଲ ପରିସରରେ ଆହାର ଯୋଜନାର ରାତ୍ରି ଭୋଜନର ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିଦିନ ରାତି 7-9 ମଧ୍ୟରେ 15,000 ଲୋକଙ୍କୁ 56 ପ୍ରମୁଖ ଚିକିତ୍ସାଳୟ ପରିସରରେ ଥିବା ଆହାର କେନ୍ଦ୍ରରେ 5 ଟଙ୍କିଆ ଖାଦ୍ୟର ସୁବିଧା ମିଳିବ। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଖାଦ୍ୟ ପରୋସୁଛନ୍ତି ଲୋକଙ୍କୁ। ଏହି ଆହାର ଯୋଜନାରେ ରାତ୍ରି ଭୋଜନର ବ୍ୟବସ୍ଥା ମଧ୍ୟ ହୋଇଛି। ପ୍ରତିଦିନ ପ୍ରାୟ ରାତି 7-9 ମଧ୍ୟରେ ପାଖାପାଖି 15,000 ଲୋକଙ୍କୁ 56 ପ୍ରମୁଖ ଚିକିତ୍ସାଳୟ ପରିସରରେ ସବୁ ଥିବା ଆହାର କେନ୍ଦ୍ରମାନଙ୍କରେ ଏହି 5 ଟଙ୍କିଆର ସୁବିଧା ଖାଦ୍ୟର ସୁବିଧା ପାଇପାରିବେ ଏବଂ 5 ଟଙ୍କାର ଖାଦ୍ୟର ସୁବିଧା ମଧ୍ୟ ମିଳିବ। ଏନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଆହାର ଯୋଜନାର ଶୁଭାରମ୍ଭ କରିଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଲୋକଙ୍କୁ ଖାଦ୍ୟ ପରୋସୁଛନ୍ତି। ହ୍ୟାପି ନ୍ୟୁ ଇୟର ସାର୍।
जीरो नाइट सेलिब्रेशन पुरी रे होटल मानकरे करा जायछि स्वतंत्र व्यवस्था केउटी पर्यटकों पाई अनलिमिटेड फॉर्म रा कार्यक्रम तो केउटी हॉलीवुड सिंगिंग स्टार नाइट पुणी ता संग को विदेशी खाद्य एवं पानीय जलर मजा जीरो नाइट किभली समस्त नुआ स्मृति आनीदेव से पुरीर विभिन्न होटेल मानकरे करा जायछि समस्त व्यवस्था सेपटे प्रशासन कटकणा को दृष्टि रे रखी राति 10टा पर्यंत रखा जायछि जीरो नाइट सेलिब्रेशन रो समय अवधि यहापर साउंड एवं म्यूजिक संपूर्ण बंद बोली कहिसेंती पुरी एसपी सेपटे पुरी रे लक्षाधिक भक्तों भिड़ होता बेले सका बेलाभूमि सूर्योदय देखी महाप्रभु को दर्शन करिसेंती श्रद्धालु श्रीमंदिर रे आज नीतिकांति श्रृंखलित होइतिबारु भक्त माने आनंद रे दर्शन करिसेंती जीरो नाइट सेलिब्रेशन पे आमर दुईटा टूरिस्ट एट पोस्ट आमर दिगवाणी गोटे चैतन्य छक पाखे खोल जाए ता छड़ा आम जो टूरिस्ट फैसिलिटेशन सेंटर अच्छी महोदी पाखे से कम कर पेट्रोलिंग व्यवस्था कड़ाकड़ी कर फोर्स मुतयन कर जीरो सेलिब्रेशन चली आसे पूरी आम कि नुआ वर्ष दिन बहुत भिड़ था जगन्नाथ दर्शन पर भी आउ टूरिस्ट मान जो आम फ्लो बाहर आसे किसी ना कि स्पेशल तो कर दायित्व बनुच्छी से इंटरेक्टिव बिजी रखापी एंटरटेनमेंट रखापी इवनिंग टाइम जमी भल जाऊ नुआ वर्ष को आम भल के वेलकम करूँ से हिसाब से आयोजन करूँ से भगवान पाखे बहुत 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 ठाकुर को बहुत सब दुख सब जनइबू ठाकुर समस्त समस्त भल रख ठाकुर एति कामना नुआ वर्ष भलरे समस्त कटू न्यू ईयर जो सेलिब्रेशन है वो भगवान जगन्नाथ धाम के दर्शन के बाद हम चाहते हैं कि हमारी नई साल की शुरुआत बहुत अच्छी रहे और सब लोग खुश रहें स्वस्थ रहें भगवान जगन्नाथ सबको संपत्ति दें और यही मेरी मनोकामना है। जीरो नाइट सेलिब्रेशन पूर्व विभिन्न होटल सुरक्षा व्यवस्था चेक कर अग्निशम विभाग गाइडलाइन अनुसार होटल सुरक्षा व्यवस्था करने को पूर्व निर्देश दिया जाता एने आज होटेल गुड़िक पहुंची सुरक्षा व्यवस्था अनुध्यान अग्निशम विभाग पक्ष पांच जनिया दल भुवनेश्वर विभिन्न होटेल रिसोर्ट क्लब सुरक्षा व्यवस्था जांच करोटी सुरक्षा व्यवस्था त्रुटि देखा मिली गाइडलाइन अनुसार सेठे सुरक्षा व्यवस्था ठीक करने को निर्देश दिया जाए देखो जो जो होटेल मानक जीरो नाइट सेलिब्रेशन ऑर्गेनाइज करतर सेफ्टी फायर सेफ्टी नॉर्म्स जहाँ जहाँ शॉर्टफॉल थी करने आम नोटिस देलु रिक्वेस्ट करूँ तो ये आप देखुं कि प्रत्येक जिनस प्राय कर सारे एवं पर्यटन जहाँ जोटा शॉर्टफॉल पाइले ऑर्गेनाइजर मानक कहलापर से कम्प्लाय सिंसियरली कंप्लाय कर जो नोटिस होता आमर का ऑटोमेटिक डीजल मोटर जो होता कम्प्लीट होगा आम ऑलरेडी आप देख सारे से पूरा ये सर्विस लोग कर देख सारे और बाकी जो जो छोटमोट गलती आम बिल्कुल रेक्टिफाई कर सारे हाड़भंगा जाड़े असह्य ओडिशा दारिंगपाड़ी पारत 2.8 डिग्री को खसी आसी बेले फुलपाणी 3 डिग्री रही तापमात्रा दारिंगपाड़ी और फुलपाणी विभिन्न स्थान में तुषारपात हो उपकूल ओडिशा रे शीत 22 वर्षर रेकर्ड भांगी 20 स्थान में पारत 10 डिग्री रही बेले 5 स्थान में पारत 5 डिग्री को खसी स्थित पाणीपाग विभाग कही आहुरी 2 दिन थराइब प्रबल शीत आसंता 3 तारिख ठारु पाणीपाग रे सामान्य परिवर्तन होई पारे बोली पाणीपाग विभाग कही यहाँ 2 तारिख पर्यंत रहिबो 2 तारिख परवर्ती समय जदि एत सीभीयर को मानते जो थंडा रोचे से थंडा रही आमर खाली कोल्ड वेव कंडीशन रहिबो जहाँफल आम जो अति प्रबल थंडा जो रोला से कमी आसो केवल आम एटी ना सारा पृथ्वी रे जलवायु परिवर्तन जो यहपर एक्सट्रीम वेदर देखा जाए तेणु यह हूँ आम प्रमुख प्रथम कारण एवं आसंता वर्ष मानक यहाँ पुणी अधिक रेकर्ड हो आसब पिपली पीड़ितों न्याय दाबी में बीजेपी महिला मोर्चार जोरदार विक्षोभ कटक शोभायात्रा करने क्राइमब्रांच ऑफिस घेराव उद्यम करी बीजेपी महिला मोर्चा जहां दृष्टि रखी पूर्व कड़ा सुरक्षा व्यवस्था करथिला कमिश्नरेट पुलिस पुलिस मुख्यालय समस्त फाटक निकट में ब्यारिकेडिंग व्यापक पुलिस फोर्स मुतयन कर आंदोलनकारी बीजेपी कर्मी को बक्सी बजार फायर ऑफिस निकट में अटकाइबा बेले पुलिस सह मुहांमुही परिस्थिति बुझिता तदंतरी क्राइमब्रांच अवहेला जो पीड़ित न्याय मिललानी बोली अभियोग करिछे बीजेपी महिला मोर्चा सेपरि बिवादीय मंतव्य देइथिबा मंत्री प्रदीप महारथी इस्तफा दाबी करिछे महिला मोर्चा
ଏହାର ଜବାବରେ ବିଜେଡି କହିଛି ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ବିରୋଧୀଙ୍କର ଏହା ଏକ ଅପପ୍ରୟାସ। ଯେତେ ସମୟ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଭୁଲ ମାଗିନାହାନ୍ତି, ଯେତେ ଦିନ ପର୍ଯ୍ୟନ୍ତ ପଦ୍ମ ମହାରଥୀ ଚାଦରେ ତାଙ୍କୁ ଇସ୍ତଫା କରେଇ ନାହାନ୍ତି, ସେ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିନାହାନ୍ତି, ସେ ଦିନ ପର୍ଯ୍ୟନ୍ତ ମହିଳା ମୋର୍ଚ୍ଚା ନିଶ୍ଚିତ ଭାବରେ ଆନ୍ଦୋଳନ ନେବ। ଦେଖନ୍ତୁ, କ୍ରାଇମ ବ୍ରାଞ୍ଚ ଅଫିସ ଆସିଛୁ ଆମେ ଜବାବ ମାଗିବା ପାଇଁ। ଏଠି ବଳାତ୍କାରୀ କାହିଁକି ନିର୍ଦ୍ଦୋଷ, ଏଠି ହତ୍ୟାକାରୀ କାହିଁକି ନିର୍ଦ୍ଦୋଷ? ପୋଲିସ ପ୍ରଶାସନ ଯେଉଁ ଢଙ୍ଗରେ ଆମକୁ ବିରୋଧ କରିଛନ୍ତି ତାକୁ ଆମେ ବିରୋଧ କରୁଛୁ ଏବଂ ଆଗକୁ ରାଜରାସ୍ତାରେ ଲଢ଼େଇ ହେବ। ଏତେ ବର୍ଷ ହେଲେ ଦୋଷୀକୁ ଧରିପାରିଲେନି, ନିର୍ଦ୍ଦୋଷରେ କେମିତି ଖଲାସ ହେଲା? ଆଜି ସେ ତାଙ୍କର ଉତ୍ତର ରଖିବେ। ଆଜି ହଜାର ହଜାର ମହିଳା ତାର ଉତ୍ତର ମାଗୁଛି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ପୁରୀରେ ହୋଟେଲ ମାନଙ୍କରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। କେଉଁଠି ପର୍ଯ୍ୟଟକଙ୍କ ପାଇଁ ଅନଲିମିଟେଡ୍ ଫଣ୍ଡର କାର୍ଯ୍ୟକ୍ରମ ତ କେଉଁଠି ଓଲିଉଡ୍ ସିଙ୍ଗିଂ ଷ୍ଟାର୍ ନାଇଟ୍, ପୁଣି ତା ସାଙ୍ଗକୁ ବିଦେଶୀ ଖାଦ୍ୟ ଏବଂ ପାନୀୟର ମଜା। ତେବେ ପୁରୀରେ କିଭଳି ରହିଛି ପରିବେଶ ସେ ସମ୍ପର୍କରେ ଅଧିକ ଜାଣିବା ପାଇଁ ସିଧାସଳଖ ଯିବା ପୁରୀ। ସେଠାରେ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ପୁରୀରେ କିଭଳି ଦେଖୁଛନ୍ତି ଜିରୋ ନାଇଟ୍ ସେଲିବ୍ରେସନର ମାହୋଲକୁ ନେଇ କିଭଳି ଦେଖୁଛନ୍ତି ପର୍ଯ୍ୟଟକଙ୍କ ଭିଡ଼? ଦେଖନ୍ତୁ, ଯଦି କହିବା ତେବେ ନିଶ୍ଚିତ ପକ୍ଷେ ଯେଉଁ ପର୍ଯ୍ୟଟକ ବା ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ର ଆସିଥିଲେ ସେମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଏବେ ସବୁ ହୋଟେଲ୍ମାନଙ୍କରେ ରହିଛନ୍ତି। କାରଣ ଏବେ ହୋଟେଲ୍ରେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ସାଜସଜ୍ଜା କରାଯାଇଛି, ଆପଣ ଦେଖିପାରୁଥିବେ ହୋଟେଲ୍ର ଦୃଶ୍ୟ ସମ୍ପୂର୍ଣ୍ଣ ଭାବେ ଆଲୋକନ କରାଯାଇଛି, ସୁସଜ୍ଜିତ ଲାଇଟ୍ କରାଯାଇଛି ଏବଂ ବିଶେଷ ଭାବରେ ଯେଉଁମାନେ ଇନ୍ହାଉସ୍ ଯେଉଁମାନେ ଟୁରିଷ୍ଟ ଅଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଏବଂ ଆମେ ଅଛୁ ହୋଟେଲ୍ ଏମ୍ପାୟାର୍ସରେ, ଯେଉଁଠିକି ଭରପୁର ମନୋରଞ୍ଜନର କାର୍ଯ୍ୟକ୍ରମ କରାଯାଇଛି ଏବଂ ବିଶେଷ ଭାବରେ ମଧ୍ୟ ଏବେ ମଧ୍ୟ ପର୍ଯ୍ୟଟକମାନେ ଆସିବା ଆରମ୍ଭ ହୋଇଗଲାଣି। ତ ଆମ ସହିତ ହୋଟେଲ୍ର କର୍ତ୍ତୃପକ୍ଷ ଅଛନ୍ତି ଜାଣିବା। ତ ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଆପଣଙ୍କ ବ୍ୟବସ୍ଥା ହେଇଛି, କ'ଣ କ'ଣ କାର୍ଯ୍ୟକ୍ରମ ବ୍ୟବସ୍ଥା ହେଇଛି ଏବଂ କ'ଣ କ'ଣ ରାତିରେ କାର୍ଯ୍ୟକ୍ରମ କରାଯିବ? ରାତିରେ ପ୍ୟୁର୍ଲି ଏମ୍ପାୟର୍ସ ତରଫରୁ ଯେମିତି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛୁ ଏବଂ ସେମାନଙ୍କର ସେଲିବ୍ରେସନ ପାଇଁ ବମ୍ବେରୁ ଆର୍ଟିଷ୍ଟ ଆଣିଛୁ ଆଣ୍ଡ ଡ୍ୟାନ୍ସ ଟ୍ରୁପ୍ ଅଛି, ଡିଜେ ଅଛି, ମ୍ୟୁଜିକାଲ କମ୍ପ୍ଲିଟଲି ମ୍ୟୁଜିକାଲ ନାଇଟ୍ ଅଛି, ସାରେଗାମାପାର ବି ଆର୍ଟିଷ୍ଟ ଆସିଛନ୍ତି, ଆଇଡ଼ିଲ ଆସିଛନ୍ତି, ଏସବୁ ଭରପୁର ଭାବରେ ସେ ନିଶ୍ଚିତ ଭାବରେ ଆମ ପାଖରେ ଏନ୍ଜୟମେଣ୍ଟ କରିବେ ଏବଂ ରିମେମୋରେବୁଲ କରିକି ଯିବେ ପୁରୀକୁ। ଜଗନ୍ନାଥ ଧାମକୁ ଆସିଛନ୍ତି ଏବଂ ନିଶ୍ଚିତ ଭାବରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବହୁତ ଖୁସି ମନେଇକି ଯିବେ ଏଠାରୁ। ସେ ତା ସତ୍ତ୍ୱେ ଆମେ ମେଜର ଜିନିଷ କରୁଛୁ 120 ଭେରାଇଟିଜ୍ର ଖାଇବା, ଯେଉଁଟାକି ପୁରୀ ପାଇଁ ସମସ୍ତ ପର୍ଯ୍ୟଟକ ଯେମିତି ସବୁ ପ୍ରକାର ଖାଦ୍ୟ ଉପଲବ୍ଧି କରିପାରିବେ ସେସବୁର ଆକୃଷ୍ଟ ହେଇକି ଯିବେ, ସେଦିନ ଆମେ ବନ୍ଦୋବସ୍ତ କରିଛୁ। ବିଦେଶୀ ପର୍ଯ୍ୟଟକ ବି ଅଛନ୍ତି, ସେମାନେ ବି ଚାହାନ୍ତି ଜିରୋ ନାଇଟ୍ ସେଲିବ୍ରେସନକୁ ଉପଭୋଗ କରିବା ପାଇଁ, କିନ୍ତୁ ବଟ୍ ଅନଫର୍ଚୁନେଟଲି ଆମର ଯେଉଁ ଟାଇମ୍ ଫ୍ରେମ୍ ରହୁଛି ସେଥିପାଇଁ ହୁଏତ କିଛି ପର୍ଯ୍ୟଟକ ବହୁତ ମନ ଦୁଃଖ କରିକି ରୁହନ୍ତି 10-10:30 ଭିତରେ ନାଇଟ୍ କେମିତି ସେଲିବ୍ରେସନ୍ କରିବା। ଷ୍ଟିଲ୍ ସେମାନଙ୍କୁ ଆମେ ବହୁତ ବୁଝାଇ ବୁଝାଇକି କେମିତି ଏଇ ଯେଉଁ 3-4 ଘଣ୍ଟା ସେ ଭଲ କିନି କେମିତି ମନ ଖୁସିରେ ରୁହନ୍ତୁ, ତାପରେ ଡିନର୍ ଷ୍ଟାର୍ଟ କରନ୍ତୁ, ଯେମିତି 12 ବନ୍ଦ ରୁହନ୍ତୁ, ତାପରେ ସେଲିବ୍ରେଟ୍ କରନ୍ତୁ ଏବଂ ହାପି ନ୍ୟୁ ଇୟର୍ କହିକି ଏଠୁ ଯାଆନ୍ତୁ 2019। ଯଦି କହିବା ତେବେ ହୋଟେଲ ପକ୍ଷରୁ ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରାଯାଇଛି ଏବଂ ଯଦି ଦେଖିବାକୁ ଚାହିଁବି ହୋଟେଲର ଭିତରେ ଆପଣ ଦେଖିବେ ଯେଉଁ ଦୃଶ୍ୟ ରହିଛି, ହୋଟେଲର ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ ଭାବରେ ଯଦି କହିବା ତେବେ ଯେଉଁ ଖାଦ୍ୟର ପସରା ମିଳିଛି ଆପଣ ଦେଖିପାରିଥିବେ ଏଠି, ଯେଉଁଭଳି ଯଦି ଛୋଟ ପିଲା ଆସନ୍ତି ବା କିଏ ବୟସ୍କ ଲୋକ ଆସନ୍ତି ସେଥିପାଇଁ ମଧ୍ୟ ଆପଣ ଦେଖିପାରିଥିବେ ଏଠି ଖାଦ୍ୟର ଆସର ଜମିଛି ଏବଂ ଇଏ ଦେଖୁଥିବେ ବ୍ରେଡ଼ର ଯାହା ବେକେରୀ ଆଇଟମ୍ ରଖାଯାଇଛି ସ୍ୱତନ୍ତ୍ର ଭାବରେ ଏଠି ଆକୃଷ୍ଟ କରିବା ପାଇଁ ସମସ୍ତଙ୍କର ବେକେରୀ ଆଇଟମ୍ ରଖାଯାଇଛି। କାରଣ ଯେଉଁ ପର୍ଯ୍ୟଟକ ବା ଶ୍ରଦ୍ଧାଳୁ ଆସି ଜିରୋଟି ଏନ୍ଜୟ କରିବେ ସେମାନେ ମଧ୍ୟ ୟାର ଖୁବ୍ ମଜା ନେଇପାରିବେ। ଏବଂ ଏପଟେ ଯଦି ଦେଖିବା ତେବେ ଇଏ ସବୁ ଚକୋଲେଟ୍ର ଆଇଟମ୍ କେମିତି ରଖାଯାଇଛି ସୁନ୍ଦର ଭାବରେ, କାରଣ ଯେକୌଣସି ଆସିବେ ଜିରୋ ନାଇଟ୍ର ସେଲିବ୍ରେସନ୍ ସହିତ ଏଠି ମଧ୍ୟ ସେଲ୍ଫି ଉଠାଇବେ ଏବଂ ନିଆରା ମଜା ନେବେ। ତା ସହିତ ଆପଣ ଦେଖିପାରିବେ ଷ୍ଟେଜ୍ ମଧ୍ୟ ପୁରା ରଙ୍ଗାରଙ୍ଗ ଭରପୁର ରହିଛି, କାରଣ ଯେଉଁମାନେ ଏଠି ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ ସେମାନେ ମଧ୍ୟ ପୁରା ଜିରୋ ନାଇଟ୍ର ମଜା ନେବେ, ନାଚିବେ। ଯେହେତୁ ପ୍ରଶାସନ ପକ୍ଷରୁ ଯେହେତୁ ଦିନ 10-10 ପର୍ଯ୍ୟନ୍ତ ସମୟ ରହିଛି କାର୍ଯ୍ୟକ୍ରମ ବନେଇବା ପାଇଁ, କିନ୍ତୁ ବିଶେଷ ଭାବରେ ସମସ୍ତ ପର୍ଯ୍ୟଟକଙ୍କ ଇଚ୍ଛା କି ରାତି 12 ଜିରୋ ନାଇଟ୍ ସେଲିବ୍ରେସନ୍ ହେବ ସେହି ସମୟରେ ଏନ୍ଜୟ କରିବେ, କିନ୍ତୁ ପ୍ରଶାସନ କଟକଣାକୁ ମଧ୍ୟ ଦେଖୁଛନ୍ତି ଏବଂ ଏମିତି କହିବା ତେବେ ସମ୍ପୂର୍ଣ୍ଣ ଖାଦ୍ୟର ମାହୋଲ ରହିଛି। ବିଶେଷ ଭାବରେ ଯଦି କହିବା ସମସ୍ତେ ଉତ୍ସୁକତା ସହ ଅପେକ୍ଷା କରନ୍ତି କେମିତି ଭାବେ ଏଠି କାର୍ଯ୍ୟକ୍ରମ କରିବେ ଏବଂ ମୋଟାମୋଟି ଭାବେ ଯଦି କହିବା ସମ୍ପୂର୍ଣ୍ଣ ଭାବେ ଏଥର ଇଭେଣ୍ଟକୁ ମଧ୍ୟ ଦିଆଯାଇଛି ଏଠି ହୋଟେଲ ପରିସରରେ ଯେଭଳି ଭାବରେ ଇଭେଣ୍ଟର
କାର୍ଯ୍ୟକ୍ରମ ରହିଛି, ତ ଆମେ ତ ଇଭେଣ୍ଟର କର୍ତ୍ତୃପକ୍ଷ ପଚାରିବା ଯେଉଁ କ'ଣ କ'ଣ କେଉଁ କେଉଁ ଆର୍ଟିଷ୍ଟକୁ ଆପଣ ଆଣିଛନ୍ତି, କେମିତି କ'ଣ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାହୋଲ ରହିଛି ଆଜି? କୋଲକାତା ମୁମ୍ବାଇରେ ଆସୁଛନ୍ତି ଇଣ୍ଡିଆନ୍ ଆଇଡଲ୍ ସିଙ୍ଗର ଆସୁଛନ୍ତି, ଅର୍ପିତା ଖାନ ଆସୁଛନ୍ତି, ଆଉ ଶାଶ୍ୱତୀ ରୟ ଆସୁଛନ୍ତି, ଜି ସାରାଗାମା ପାର, ଜି ବଙ୍ଗଲାର ଆସୁଛନ୍ତି ସାରାଗାମା ପାର, ବହୁତ ଇଣ୍ଟର ଆମେ ଯେଉଁଟା ଏକ୍ସପେକ୍ଟେସନ୍ ରଖୁଥିଲୁ ତାଠୁ ଅଧିକ କ୍ରାଉଡ୍ ହେବାର ଆଶା ଅଛି, ବହୁତ ଡିଫରେଣ୍ଟ ୱେରେ ଗୋଟେ ପାର୍ଟି ଆମର ହୋଟେଲରେ ହେଉଛି, ଆଉ ବହୁତ ଭଲ ଇଭେଣ୍ଟ ହେଉଛି ଇଭିନିଂରେ ଆଜି। ରେସ୍ପନ୍ସ କେମିତି ମିଳିଛି ସବୁ? ଆମେ ଯେତିକି ଏକ୍ସପେକ୍ଟେସନ୍ ଥିଲୁ ତାଠୁ ଅଧିକ ରେସ୍ପନ୍ସ ଆମକୁ ମିଳୁଛି, ପରଫର୍ମାନ୍ସଟା ବହୁତ ସୁପର ବୋଲି ଆମେ ଆଶା କରୁଛୁ, ଆଉ ଚାଲିଯିବି, ଅଡିଏନ୍ସ ବି ଖୁସି ଅଛି। ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ। ସିଧାସଳଖ ଚିତ୍ର ଦେଖୁଥିଲେ ପୁରୀରୁ, କିଭଳି ଭାବେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ପୁରୀ ହୋଟେଲ ମାନଙ୍କରେ ବିଭିନ୍ନ ପ୍ରକାରର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଏବଂ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ହୋଟେଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବିଭିନ୍ନ ପ୍ରକାରର ଆୟୋଜନ କରାଯାଇଛି। ତେବେ ଆସିବା ପରବର୍ତ୍ତୀ ଖବରକୁ, ଗୋଲ୍ଡେନ୍ ବାବା ଗିରଫ। ରାଜସ୍ଥାନରୁ ଗୋଲ୍ଡେନ୍ ବାବା ଓରଫ ଜ୍ୟୋତିରଞ୍ଜନ ବେହୁରାଙ୍କୁ ଗିରଫ କରାଯାଇଛି। ଗୋଲ୍ଡେନ୍ ବାବାଙ୍କ ନାଁରେ 12 କୋଟି ଟଙ୍କା ଠକେଇ ଅଭିଯୋଗ ରହିଛି, ତାଙ୍କୁ ଗିରଫ କଲା ଚନ୍ଦ୍ରଶେଖରପୁର ପୋଲିସ। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ, ଖବର ପ୍ରସାରଣ ପରେ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟର ହାତ ବଢ଼ାଇଲା ପ୍ରଶାସନ। ଅର୍ଥ ଅଭାବରୁ ବ୍ରେନ୍ ଟ୍ୟୁମରରେ ପୀଡ଼ିତ ଆସିକା ବ୍ଲକ ଜୟପୁର ଗାଁର ପାଣ୍ଡିଆ ଲେକାଙ୍କୁ ସହାୟତାର ହାତ ବଢ଼ାଇଛି ଆସିକା ବ୍ଲକ ପ୍ରଶାସନ। ଆସିକା ବିଡିଓ ଗାୟତ୍ରୀ ଦତ୍ତ ନାୟକ ପାଣ୍ଡିଙ୍କ ଘରେ ପହଞ୍ଚି ସମସ୍ତ ପ୍ରକାରର ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ବରିଷ୍ଠ ସମାଜସେବୀ ବଂଶୀଧର ନାହକ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଯେ ଏଇ ଖବର ପାଇଲା ପରେ ମୁଁ ତୁରନ୍ତ ମଧ୍ୟ ସେ ତାଙ୍କୁ ଯୋଗାଯୋଗ କରିଥିଲି, ଯେ ଆମର ଅଜିତ ବାବୁ ଅଛନ୍ତି ତାଙ୍କୁ ବି ଯୋଗାଯୋଗ କରିଥିଲି। ବହୁତ ଶୁଣିଲା ପରେ ସେ ମୋତେ କହିଲେ ଯେ ଜୟପୁର ଗ୍ରାମର ଆପଣ ଗାଁରେ ଏମିତି ହେଇଛି କହିଲା ପରେ ମୁଁ ଆସି ପହଞ୍ଚିଲି ଏଠି। ଆପଣଙ୍କର ନ୍ୟୁଜ୍ 18ରେ ଖବର ପ୍ରସାରଣ ପରେ ଆମେ ବିଷୟରେ ଅବଗତ ହେଲୁ, ଏବଂ ତାଙ୍କର ଘରେ ଯାଇ ଭିଜିଟ୍ କରିଥିଲୁ, ତାଙ୍କର ଯାହା ଡକ୍ୟୁମେଣ୍ଟ ଅଛି ତାଙ୍କ ପିଲାମାନଙ୍କ ସହିତ, ତାଙ୍କର ଯେ ପରିବାରର ମୁଖ୍ୟ ତାଙ୍କ ସହିତ କଥା ହେଲା ପରେ ମାଲକାନଗିରି ଜିଲ୍ଲାରେ ଚାଷୀ ଅସନ୍ତୋଷ। କୁଡୁମ୍ ଲୁଙ୍ଗା ଗୁମା ଅଞ୍ଚଳର ଚାଷୀ ଶୀତ କାକରରେ ପଡ଼ିଛନ୍ତି। 15 ଦିନ ଧରି ଧାନ ନ ଉଠିବା ଯୋଗୁଁ ଚାଷୀଙ୍କର ଦୁର୍ଦ୍ଦଶା ପଡ଼ୁଛି। ମାଲକାନଗିରି ଜିଲ୍ଲାରେ ଗତ ନଭେମ୍ବର 25 ତାରିଖଠାରୁ କାଲିବେଳା, ମାଲକାନଗିରି ପଡ଼ିଆ, କୋରକୁଣ୍ଡା, କୁଡୁମ୍ ଗୁମା, ଖଇରପୁଟ, ମାଥିଲି 7ଟି ଯାକ ବ୍ଲକରେ ମଣ୍ଡି ଖୋଲାଯାଇଛି, ହେଲେ କୁଡୁମ୍ ଗୁମା ଅଞ୍ଚଳରୁ ଉଠିପାରୁନି ଧାନ। ସେପଟେ ଯୋଗାଣ ଅଧିକାରୀ କହିଛନ୍ତି 61ଟି ମଣ୍ଡିରୁ 4,75,000 କ୍ୱିଣ୍ଟାଲ ଧାନ କ୍ରୟ ହୋଇଛି। ଗତ 29 ତାରିଖ ସୁଦ୍ଧା ଜିଲ୍ଲାର 11,685 ଜଣ ଚାଷୀଙ୍କୁ 69,81,00,000 ଅଧିକ ଟଙ୍କା ଦିଆଯାଇଛି। ଲ୍ୟାମ୍ପସରେ ଧାନ ପକେଇକିନା ମୁଁ ଗୋଟେ 2 ସପ୍ତାହ ପାଖାପାଖି ହେଇଗଲାଣି, ଧାନ ଉଠୁନାହିଁ। ଏଠି ପ୍ରଶାସନ ସବୁ ଯୋଗାଇ ଦେଇଛନ୍ତି ଧାନ, ଆମେ ଏଠି ପକେଇଲୁ ଗ୍ରାମ ଦୌଡ଼ାଗୁଡ଼ା, ଆଉ ଲ୍ୟାମ୍ପ ତରଫରୁ ଆମେ ଏଠି ଧାନ ମଣ୍ଡି ପକେଇକିରି ଆଜିକୁ 15 ଦିନ ହେଉଛି, ଧାନ କିଏ କେଉଁ ମେଲର ଆସିକିରି ଉଠଉନାହାନ୍ତି। ତାଙ୍କୁ କହୁଛୁ ଅଧିକ ଡିପୋଜିଟ୍ କରିବା ପାଇଁ, ସେଥିପାଇଁ କେଉଁଠି ଟିକେ ଇଏ ହେଉଛି, କିନ୍ତୁ ସମସ୍ତ ଜାଗାରେ ଧାନ ଉଠୁଛି। ଏବେ ମେନ୍ ଇଏ ମାନଙ୍କର ଡିମାଣ୍ଡ ହେଉଛି ତାଙ୍କର ମଣ୍ଡିରେ ଟାର୍ଗେଟ୍ ବଢ଼ାଇବା ପାଇଁ ବୋଲି, ଟାର୍ଗେଟ୍ ବଢ଼ାଇଲେ ଆମର ଉପରେ ସେଇଟା ଉଠାଇବା ପାଇଁ ପ୍ରେସର ହେଉଛି, ସେଥିପାଇଁ ତଥାପି ମୁଁ କଲେକ୍ଟରଙ୍କ ଜିଲ୍ଲାପାଳଙ୍କ ନୋଟିସ୍କୁ ଆଣିଛି, ଆମେ ଆଜିକାଲି ଭିତରେ ଟାର୍ଗେଟ୍ ବଢ଼ାଇକି ଦେବୁ। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ବଛିପୁର ଗାଁରେ ଘଟିଛି ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ଘରେ ପଶି ଜଣଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଦେହ ସାରା ଧାରୁଆ ଅସ୍ତ୍ରରେ ବିଭିନ୍ନ ସ୍ଥାନରେ ରହିଛି କ୍ଷତଚିହ୍ନ। ମୃତକ ହେଲେ ଗଣେଶ ଶତପଥୀ। ଗତକାଲି ବିଳମ୍ବିତ ରାତିରେ ଗଣେଶ ଏବଂ ତାଙ୍କ ଝିଅ ଘରେ ଶୋଇଥିଲେ। ସକାଳୁ ତାଙ୍କ ରକ୍ତ ଝୁଡ଼ୁପୁଡ଼ୁ ମୃତଦେହ ଘର ଭିତରୁ ଦେଖିବାକୁ ମିଳିଥିଲା। ଗଣେଶଙ୍କ ସ୍ତ୍ରୀ ଭାଗ୍ୟଲକ୍ଷ୍ମୀ ଏବଂ ତାଙ୍କ ମା କିଛିଦିନ ତଳେ ପ୍ରଶାନ୍ତି ସାଇ ମନ୍ଦିର ବୁଲି ଯାଇଥିଲେ। ସେମାନେ ଆଜି ଭୋରରୁ ଘରେ ପହଞ୍ଚିବା ପରେ ଗଣେଶଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ବାହାର ପଟୁ ଘର ମଧ୍ୟ ବନ୍ଦ ରହିଥିଲା। ତେବେ ଗଣେଶଙ୍କର ମୃତ୍ୟୁକୁ ନେଇ ଝିଅ ବି ମଧ୍ୟ କିଛି ଜାଣିନଥିବା କହିଛନ୍ତି। ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରୁଛନ୍ତି। ଆସିକି ତ ମୁଁ ଆସି ଘର ଦେଖିଲା ବେଳକୁ ଏଇ କବାଟ ବାହିର ପଟରୁ ଦିଆ ହେଇଛି, କବାଟ ଖୋଲି ଭିତରକୁ ଗଲାକୁ ଝିଅକୁ ଡାକିନି, ଝିଅ ଶୋଇଥିଲା, ଝିଅ ଉଠିଲା ଟର୍ଚ୍ଚ ଆଣି ତା ବାପାଙ୍କୁ ଦେଖିଲା, ତା ବାପା ତ ଏଇଭଳିଆ ରକ୍ତ ରକ୍ତ ହେଇ ପଡ଼ୁଛନ୍ତି। ଆଉ ମୁଁ କିଛି ଜାଣିପାରୁନି, ସନ୍ଦେହ କାହା କରି, ମୋତେ ଦୁଶ୍ମନ କେହି ନାହାନ୍ତି। ବର୍ତ୍ତମାନ ସୁଦ୍ଧା ଆମେ କିଛି ଜାଣିପାରୁନୁ। ଗୋଟେ କଥା ଯେ କହିବାର କଥା ଯେ ଆମେ ଗାଁରେ ଘର କରିକି ଅଛୁ, ଯେ ଗାଁ ଭିତରେ ଟାଉନରେ ସହରରେ କେମିତି କ'ଣ କେତେବେଳେ ଗଣ୍ଡଗୋଳ ହୁଏ, ମରଡ଼ ହେଇଯାଏ,
କିନ୍ତୁ ଗାଁରେ ଘରେ ଘର ଭିତରେ ମରଡ଼ ହେବା ଏଇଟା ଗୋଟେ ଆମ ପାଇଁ ଗୋଟେ କୋକୁଆ ଭୟ ସୃଷ୍ଟି କରିଛି। ଆମର ତଦନ୍ତ ଚାଲିଛି, ସେ କବାଟ କିଏ ଖୋଲିଲା ଆଉ କିଏ ଯାଇକି ହତ୍ୟା କଲା, ତେଣୁ ଆମର ତଦନ୍ତ ଚାଲିଛି, ବିଭିନ୍ନ ପଚରା ପଚରା ଚାଲିଛି। ଆମର ଏ କେସ ଉପରେ ଆମର ଗୁରୁତ୍ୱ ଦିଆଯାଇଛି ଏବଂ ହାୟର ଅଥରିଟି ମାନେ ଏହାକୁ ତୀକ୍ଷ୍ଣ ଦୃଷ୍ଟିରେ ରଖିଛନ୍ତି। ସମୟ ହୋଇଛି ସାରା ଓଡ଼ିଶାକୁ ଏଇଠି ରଖୁଛୁ, ନମସ୍କାର। ହେଡ୍‌ଲାଇନ୍ସର ପ୍ରାୟୋଜନ।